ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ ଫିଲ୍ମଟିର ନାଁ ଧୁରନ୍ଧର, ଆଉ ଏ ଭଗନ୍ଦର କୁଆଡ଼ୁ ଆସିଲା? ଏଇଟା ହେଉଛି ଭଗନ୍ଦର। କନଫ୍ୟୁଜ ହୁଅନ୍ତୁନି ଆପଣମାନେ। ଆଜି ଆମେ ଏ ଭଗନ୍ଦର ଏ.କେ.ଏ ଡୁବ୍ ଯା ରାଠିର ରିସେଣ୍ଟ ଭିଡିଓ ଆଉ ତା ମିଛ ପ୍ରୋପାଗାଣ୍ଡା ବିଷୟରେ କଥା ହେବା। କିଛି ପଲିଟିକାଲ ପାର୍ଟିର ଏଜେଣ୍ଟ ଆସିଗଲା ଆଉ ଗୋଟେ ନୂଆ ଫେକ୍ ପ୍ରୋପାଗାଣ୍ଡା ଭିଡିଓ ନେଇ। ମଣିଷ ପଇସା ରୋଜଗାର ପାଇଁ କ'ଣ କ'ଣ ନ କରୁଛି। ଇଣ୍ଡିଆରେ ଫେକ୍ ଇନଫର୍ମେସନ ୱାରଫେୟାର କରିବା ପାଇଁ ଚେଷ୍ଟା କରୁଛି। ଏଥର ଏଇ ଚୁଚୁନ୍ଦ୍ରା କରିଛି ଧୁରନ୍ଧର ମୁଭି ଉପରେ ଗୋଟେ ଭିଡିଓ। ୟାର ସବୁ ଭିଡିଓ ସେମ୍, ଯେମିତିକି ଖାଲି fake propaganda, hidden agenda, same political ପାର୍ଟିକୁ ବିରୋଧ କରିବା, ହିନ୍ଦୁକୁ ବିରୋଧ କରିବା। ହେଲେ ତାର ହାତ ଓହ୍ଲେଇବା ଷ୍ଟାଇଲରେ ସବୁ ଭିଡିଓରେ ଅଲଗା ଅଲଗା। କେତେବେଳେ ଏପଟୁ ହାତ ଆଣି ଏମିତି ଦିଟା ଆଙ୍ଗୁଠି ଯୋଡ଼ିକି ସେପଟେ ସେମିତି ଦେଖେଇଦବା। ଏ ଭଗନ୍ଦରରେ ସବୁଦିନ ପାଇଁ ଫେଭିକ୍ୱିକ୍ ମାରି ବନ୍ଦ କରିଦବା। ଭାଡ଼େକା ଟଟୁମାନଙ୍କୁ ଟଙ୍କା ପକେଇଲେ ସିଏ ଯେମିତି କରିବେ, ଏ ଶଳା ସେମିତି କରୁଛି। ମନ ଇଚ୍ଛା ଆସିକି ସୋସିଆଲ ମିଡିଆରେ ହଗୁଛି। ଭଗନ୍ଦର କ'ଣ ଜାଣିଛ ଆଉ ଦେଖିଛ ଭାଇମାନେ? ଯଦି ନ ଦେଖିଛ, ଏ ଡୁବ୍ ଯା ରାଠିକୁ ଦେଖ। ଇଣ୍ଡିଆରେ ଯଦି କେହି ପାଇଲ୍ସି ଭଗନ୍ଦର ମଳକଣ୍ଟକ ୟୁଟ୍ୟୁବର ଥାଆନ୍ତି, ତାହେଲେ ଡୁବ୍ ଯା ରାଠି ସେ ରେସରେ ଏକ ନମ୍ବର ହବ। ଯେମିତିକି ଆରଫା ଖାନୁନ, ପାଇଜାମାନି, ଦେଶଭକ୍ତ, କୋଥାୟ ବାନାର୍ଜୀ ଆଉ ରେବିଜ କୁମାର, ଏମିତି ଅନେକ ୟୁଟ୍ୟୁବର ଅଛନ୍ତି। ଧୁରନ୍ଧର ମୁଭିରେ ଗୋଟେ ଡାଇଲଗ ଅଛି, "हिंदुस्तानियों का सबसे बड़ा दुश्मन हिंदुस्तान ही है, पाकिस्तान तो दूसरे नंबर पे आता है।" ଏ ଡାଇଲଗଟା ଏ ଭଗନ୍ଦର ଡୁବ୍ ଯା ରାଠି ପାଇଁ ପରଫେକ୍ଟ ହେଇଛି। रुको जरा, सबर करो। ନିଜ ସୋସିଆଲ ମିଡିଆ ରିଚ୍କୁ ନେଇକି ଏତେ ପ୍ରୋପାଗାଣ୍ଡା ଭିଡିଓ କରୁଛି। ଏସବୁ ଭିଡିଓ ଦେଖିଲେ ଆପଣମାନେ ଜାଣିପାରିବେ। ତତେ ଧୁରନ୍ଧର ମୁଭି ଦେଖାଗଲା, ହେଲେ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କୁ ଅତ୍ୟାଚାର କରାଯାଉଛି, ସେଇଟା ଦେଖାଯାଉନି। ଯେତେବେଳେ ଭଲିଉଡ଼, କରାଚିଉଡ଼ ବା କଚରାଉଡ଼ ପ୍ରୋପାଗଣ୍ଡା ମୁଭି କରୁଛି, ତା ବିରୁଦ୍ଧରେ କିଛି ମୁଭି କରୁନୁ। ଯେମିତିକି ଶିକାରା, ପଠାନ, ୟଶରାଜ ଫିଲ୍ମସ ମୁଭିଜ, ଏ ମୁଭି ଗୁଡ଼ାର କିଛି ଏଜେଣ୍ଡା ନାହିଁ, କାହିଁକି ନା ଏଥିରେ ପାକିସ୍ତାନ ଏଜେଣ୍ଟ ମାନଙ୍କୁ ଭଲ ଦେଖାଯାଇଛି। क्या क्या बात कर रहे हैं? ତୁ କ'ଣ ଧୁରନ୍ଧର ମୁଭିକୁ ବର୍ବାଦ କରିବୁ ବୋଲି ଟ୍ୱିଟ୍ କରିଥିଲୁ? ଧୁରନ୍ଧର ମୁଭି 21 ଡେଜ୍ରେ 1006 ୱାର୍ଲଡ ୱାଇଡ୍ କଲେକ୍ସନ୍ କଲାଣି। ଏତେ କଲେକ୍ସନ୍ ଦେଖି ସ୍ୱପ୍ନରେ ବୋଧେ ଭାବୁଥିବୁ ଏ ମୁଭିକୁ ତୁ ଡେଷ୍ଟ୍ରୟ କରିଦେବୁ। ଆଉ ସ୍ୱପ୍ନରେ ଭାବି ଭାବି ଟ୍ୱିଟ୍ ବି କରିଦେଲୁ। ଟ୍ୱିଟ୍ ପରେ ବବଣ୍ଡର ନାଁରେ ଗୋଟେ ଭିଡିଓ ବି ନେଇ ଆସିଲୁ। ହେଲେ ତତେ ତ ସବସ୍କ୍ରାଇବର ମାନେ ଏମିତି ଥୋଇଲେ ଯେ ତୁ ସେ କମେଣ୍ଟ ସେକ୍ସନ ବନ୍ଦ କରିଦେଲୁ, ତା ସାଙ୍ଗରେ ବହୁତ ମେସେଜ ସବୁ ଡିଲିଟ୍ କରିଦେଲୁ। ସମସ୍ତଙ୍କର ପଲିଟିକାଲ ଆଇଡିଓଲୋଜି ଥାଏ ଆଉ ତୋର ବି ଅଛି, ସେଇଟା କିଛି ଭୁଲ ନୁହେଁ। କିଛି ସ୍ପେସିଫିକ ପଲିଟିକାଲ ପାର୍ଟି ବିରୁଦ୍ଧରେ ତୁ ଯୋଉ ଫେକ୍ ନ୍ୟାରେଟିଭ ସ୍ପ୍ରେଡ୍ କରୁଛୁ, ସେଇଟା କେତେ ଦୂର ଠିକ୍? ତୋ ୟୁଟ୍ୟୁବ ଭିଡିଓକୁ ଅରବିନ୍ଦ କେଜରିୱାଲ ରିଟ୍ୱିଟ୍ କରି ସୁପ୍ରିମକୋର୍ଟରେ ଭୁଲ ମାଗିଥିଲା 2024ରେ। ସେଠି ଜର୍ମାନ ସେଫର୍ଡ ହେଇକି ଜର୍ମାନୀରେ କାହିଁ ରହିଛୁ? ଯଦି ସତ୍ ସାହସ ଅଛି, ଇଣ୍ଡିଆରେ ଆସେ, ପଲିଟିକାଲ ପାର୍ଟି ଜଏନ୍ କର ଆଉ ଇଲେକ୍ସନ ଲଢ଼। ଇଚ୍ ଷ୍ଟେଟ୍ ଇଲେକ୍ସନ ପୂର୍ବରୁ ଗୋଟେ ଲେଖା ଫେକ୍ ଭିଡିଓ ନେଇକି ଆସିଯାଉଛୁ ଲୋକମାନଙ୍କୁ ଭୂତେଇବାକୁ। ଆଜିକାଲି ସବସ୍କ୍ରାଇବର ମାନଙ୍କୁ ତୁ ଏତେ କ'ଣ ବୋକାଚୋଦା ଭାବିଛୁ? ଏଇ ଜର୍ମାନ ସେଫର୍ଡ ତାର ଫେକ୍ ଡାଟା ଦେଇ ଲୋକମାନଙ୍କୁ ମିସଗାଇଡେଡ୍ କରି ଇଣ୍ଡିଆରେ ଫେକ୍ ଇନଫର୍ମେସନ ୱାରଫେୟାର କରିବାକୁ ଚାହୁଁଛି। ପାକିସ୍ତାନ ଜର୍ଣ୍ଣାଲିଷ୍ଟ ଆର୍ଜୁ କାଜମିର ଭିଡିଓ ଦେଖିବ, କେମିତି ଏ ଭଗନ୍ଦରକୁ ରଗଡ଼ି ଦେଇଛି। ଏହାର କାମ ହିଁ ଫ୍ୟାକ୍ଟସକୁ ଲୁଚେଇ ମ୍ୟାନିପୁଲେଟ୍ କରି ଲୋକଙ୍କୁ ମିସଗାଇଡେଡ୍ କରିବା। हाँ भाई, कैसी लगी? आगे स्वाद। ଏ ଭିଡିଓରେ ଏତିକି। ଜୟ ଜଗନ୍ନାଥ।